ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ସ୍ଥାନରେ ଲଙ୍କା ଗଛ ଲାଗିଛି। ଆଉ ଏଇଟା ଏବେ ଓଡ଼ିଶାରେ ବହୁଳ ମାତ୍ରାରେ ଏଇ ପଦ୍ଧତିରେ ଚାଷୀମାନେ ଚାଷ କରୁଛନ୍ତି। ଆଉ ଏଇ ଚାଷକୁ ମଲ୍ଚିଂ ପଦ୍ଧତିରେ ଚାଷ ବି କୁହାଯାଏ ବା ଓଡ଼ିଆରେ ଆମର ଆଚ୍ଛାଦିକରଣ ଚାଷ ବି କୁହାଯାଏ। ଆଉ ଏଇ ଆଚ୍ଛାଦିକରଣ ଚାଷ ପାଇଁ ଆପଣଙ୍କୁ ପ୍ରଥମତଃ ଏ ପ୍ରକାର ଟ୍ରେ ନେବାକୁ ପଡ଼ିବ ଯେଉଁଥିରେ ଚାରା ପକାଇବା ପାଇଁ। ଆଉ ଏଇଥିରେ ଆପଣ କୋକୋପିଟ୍ ଏବଂ ଖତ ଦେଇ ଆପଣ ଚାରା ପ୍ରସ୍ତୁତ କରିବେ। ପ୍ରାୟ 20ରୁ 25 ଦିନ ଚାରା ହେଇଗଲା ପରେ ତାକୁ ଆପଣ ମୁଖ୍ୟ ଜମିରେ ଲଗେଇବେ। ଏଇଠି ଯେଉଁ ଚାଷ ହେଇଛି ଆପଣମାନେ ଦେଖୁଛନ୍ତି, ଏହା ଟ୍ରେରୁ ବାହାର କରିକିରି ମୁଖ୍ୟ ଜମିରେ ଲଗେଇବାର ପ୍ରାୟ 1 ମାସ ହେଲାଣି। ଆଉ ଏଇଥିରେ ଆପଣମାନେ ଦେଖିପାରୁଛନ୍ତି ଫୁଲ ଆରମ୍ଭ ହେଇଗଲାଣି ଏବଂ କେତେ ସୁସ୍ଥ ସବଳର ଗଛ ହେଇପାରିଛି। ଆଉ ତା ପାଖରେ ବି ମୁଁ ଆମର ପୁରୁଣା ପଦ୍ଧତିରେ ଯେଉଁ ସବୁ ଚାଷ କରିକି ଆମେ ଆସୁଥିଲୁ ସେଇ ପାଖରେ ବି ଏଇଠି ଦେଖିପାରୁଛନ୍ତି ଏଇ ଗଛ। ଆଉ ଏଇଟା ବି ପ୍ରାୟ ସମାନ ସମୟରେ ଲଗାଯାଇଛି, କିନ୍ତୁ ଏଇ ଗଛର ଗ୍ରୋଥ୍ ଆପଣମାନେ ଦେଖିପାରୁଛନ୍ତି ଏବଂ ପାଖରେ ନୂଆ ପଦ୍ଧତିରେ ଚାଷ ହେଇଥିବା ଗଛ ବି ଦେଖିପାରୁଛନ୍ତି। ଡିଫରେନ୍ସଟା କ'ଣ? ତ ଦେଖନ୍ତୁ, ଏଇ ଚାଷରେ ଅନେକ ପ୍ରକାର ଆପଣଙ୍କର ଲାଭ ଅଛି, ଅନେକ ବିଷୟରେ ଆପଣଙ୍କର ଖର୍ଚ୍ଚ କମା ଯାଇପାରିବ। ପ୍ରଥମତଃ ଦେଖନ୍ତୁ, ଆପଣଙ୍କର ଚାରା ଏଇଥିରେ କଲେ ସମ୍ପୂର୍ଣ୍ଣ ସୁସ୍ଥ ସବଳ ରହିବ। ଗଛ ପ୍ରାୟ ସବୁଗୁଡ଼ାକ ଚାରା ସମାନ ରହିବ ଏବଂ ମୁଖ୍ୟ ଜମିରେ ଯେତେବେଳେ ଆପଣ ଲଗେଇବେ ତା ପୂର୍ବରୁ ଆପଣଙ୍କୁ ମଲ୍ଚିଂ କରିବାକୁ ପଡ଼ିବ। ଏ ପ୍ରକାର ଜରିରେ ବେଡ୍ ତିଆରି କରିକି 3 ଫୁଟର ଚଉଡ଼ାର ବେଡ୍ ତିଆରି କରିକି ଆପଣଙ୍କୁ ଜରି ଦେଇ ତାକୁ ଢାଙ୍କିକି ରଖିବାକୁ ପଡ଼ିବ ଏବଂ ମୂଳ ସାର ଏବଂ ଖତ ଦେଇକି ପରେ ଗଛ ଆପଣ ଲଗେଇବେ ଏବଂ ତାର ଷ୍ଟେଜ୍ ବାଇ ଷ୍ଟେଜ୍ ବିଭିନ୍ନ ସାର ଏବଂ ମେଡ଼ିସିନ୍ ଦେବାର ବି ଅଛି। ତାହା ଆମେ ପରବର୍ତ୍ତୀ ପୃଷ୍ଠାରେ ଆଲୋଚନା କରିବା। କିନ୍ତୁ ଆପଣମାନେ ଦେଖିପାରୁଛନ୍ତି ଯେ ଗଛ ଏଇ ପଦ୍ଧତିରେ ଚାଷ କଲେ କେତେ ସୁସ୍ଥ ସବଳ ରେ ବଢ଼ିପାରିବ। ଆଉ ଏଇଥିରେ ମୁଖ୍ୟତଃ ଆପଣଙ୍କର ଖର୍ଚ୍ଚ ଅନେକ କମିଯିବ। ପ୍ରଥମତଃ ହେଉଛି ଲେବର ଚାର୍ଜ ବା ଶ୍ରମିକର ଖର୍ଚ୍ଚ ଆପଣ କମେଇ ଦେଇପାରିବେ। ଦ୍ୱିତୀୟ ବିଷୟ ହେଉଛି ଆପଣଙ୍କର ସାର ଖତ ଅପଚୟ ହେବନି, ଖରାରେ ବାଷ୍ପ ହେଇକି ସେଟା ପଡ଼ିଯାଇ ପାରିବନି, ଯେହେତୁ ଆପଣ ତାକୁ ଜରିରେ ଢାଙ୍କିକି ରଖିଛନ୍ତି। ଏବଂ ବାରମ୍ବାର ବର୍ଷା ଏବଂ ପବନ ପାଇବା ଯୋଗୁଁ ଭିତରେ ଯେଉଁ ମାଟି ଅଛି, ତ ଏମିତି ନର୍ମାଲି ଚାଷ କଲେ ସେଟା ବସି ଯାଇଥାନ୍ତା, ହାର୍ଡ଼ ହେଇଯାଇଥାନ୍ତା। କିନ୍ତୁ ଏମିତି ମାଧ୍ୟମରେ ଏଇ ପଦ୍ଧତିରେ ମାଟି ହାର୍ଡ଼ ହେବନି, ଯଦ୍ୱାରା କି ଚେରଟା ସବୁ ଆଡ଼କୁ ଆରାମରେ ସେ ବୁଲି ପାରିବ ଏବଂ ଗଛକୁ ଖାଦ୍ୟ ଯୋଗାଇ ପାରିବ। ଏବଂ ଏଇଥିରେ ଘାସ ହବାର ସମ୍ଭାବନା ନାହିଁ ଏବଂ ଯେଉଁ ଆପଣ ବାରମ୍ବାର ପାଣି ଦେଇଥାନ୍ତେ, କିନ୍ତୁ ଏହା ଦ୍ୱାରା ପାଣି ତ ଷ୍ଟକ୍ ହେଇକି ରହିଲା, ପାଣି ଦେବାକୁ ପଡ଼ିବ ନାହିଁ। ଆଉ ଖତ ସାର ଘାସ ବି ଆପଣଙ୍କୁ ବାଛିବାକୁ ପଡ଼ିବ। ଆଉ ଏହା ଦ୍ୱାରା ଆପଣଙ୍କର ଅମଳ ସାଧାରଣତଃ ପୁରୁଣା ପଦ୍ଧତିରେ ଯେଉଁ ଆମେ ଚାଷ କରୁଥିଲୁ, ଏଇ ନୂଆ ପଦ୍ଧତିରେ ନିଶ୍ଚିତ ତାର ଅନେକ ଗୁଣରେ ଆପଣ ଫଳ ପାଇପାରିବେ। ସମସ୍ତେ ଏଇ ଭିଡ଼ିଓଟାକୁ ଦେଖିଛନ୍ତି। ଆଉ ଏଇଠି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆମର ଦେଖିପାରୁଛନ୍ତି ଗୋଟେ ହଳଦିଆ କଲର୍ର ଗୋଟେ ଲାଗିଛି, ଏପଟେ ଗୋଟେ ସବୁଜ କଲର୍ର ବି ଲାଗିଛି। ତ ଏହା ହେଉଛି ଯେଉଁ ଗଛକୁ ବିଭିନ୍ନ ରୋଗ ପୋକ ବାହକ ଯେଉଁ ସବୁ ଜୀବାଣୁ ଭୂତାଣୁ କୀଟାଣୁ ପତଙ୍ଗ ସବୁ ଅଛନ୍ତି, ତ ଏମାନେ ଏଇ କଲର୍ରେ ଆକୃଷ୍ଟ ହେଇକି ସେମାନେ ସେଇଠି ଲାଗିଯିବେ, ଯଦ୍ୱାରା କି ଆପଣଙ୍କର ଗଛକୁ ଉପକାରୀ ଯେଉଁ ସବୁ କୀଟାଣୁ ଆଉ କୀଟ ପତଙ୍ଗ ସବୁ ଆସିକି ଫସଲ ନଷ୍ଟ କରିବେ, ଏଇମାନଙ୍କ ଦାଉରୁ ଆପଣ ଫସଲକୁ ରକ୍ଷା କରିପାରିବେ। ଆଉ ଅନେକ ବିଷୟ ବି ଅଛି, ଟେକ୍ନିକାଲ ବିଷୟ, ତାହା ଆମେ ପରବର୍ତ୍ତୀ ପୃଷ୍ଠାରେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯଦି କୌଣସି ଯୁବାବର୍ଗ ଅନେକ ଦିନ ହେଲା ନିରାଶ ହେଉଛନ୍ତି, ହତାଶ ହେଉଛନ୍ତି
ବାରମ୍ବାର ଚାଷରେ ବିଫଳ ହେଉଛନ୍ତି, ତ ଏଇ ପଦ୍ଧତିରେ ଆପଣ ଚାଷ କରନ୍ତୁ, ନିଶ୍ଚିତ ଆପଣ ଲାଭବାନ ହେବେ। ଏବଂ ଯେଉଁ ଶିକ୍ଷିତ ଯୁବତୀମାନେ ବି ଚାକିରି ପଛରେ ଧାଇଁ ଧାଇଁ ନୟାନ୍ତ ହେଲେଣି, ଯଦି ଆପଣମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି, ଏହି ପଦ୍ଧତି ଆପଣାନ୍ତୁ ଏବଂ ନିଜକୁ ନିଜେ ସ୍ୱାବଲମ୍ବୀ କରିପାରିବେ। ସମସ୍ତଙ୍କୁ ଧନ୍ୟବାଦ।